ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡାଙ୍କର ଓଡ଼ିଶାକୁ ଦୁଇଦିନିଆ ଗସ୍ତ ଅଛି ଏବଂ ଏ ଗସ୍ତ ବ୍ୟସ୍ତବହୁଳ ଗସ୍ତ କାର୍ଯ୍ୟକ୍ରମ। କାଲି ପାଖାପାଖି 11ଟା 11:30 ପର୍ଯ୍ୟନ୍ତ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ତାଙ୍କୁ ଏକ ବିରାଟ ପଟୁଆରରେ ସେ ପାର୍ଟି କାର୍ଯ୍ୟାଳୟକୁ ଆସିବେ ଏବଂ ପରବର୍ତ୍ତୀ ସମୟରେ ଶକ୍ତି କେନ୍ଦ୍ରର ପ୍ରମୁଖ, ସାରା ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତରୁ ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ ଏ ସମସ୍ତଙ୍କୁ ଜନତା ମଇଦାନରେ ଉଦ୍ବୋଧନ ଦେବେ। ଆଗାମୀ ନିର୍ବାଚନରେ କିଭଳି ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ନିଜ ସଂଗଠନକୁ ମଜବୁତ କରିବ, ଶକ୍ତିକୁ ମଜବୁତ କରିବ ଏବଂ ତା ପରବର୍ତ୍ତୀ ସନ୍ଧ୍ୟା ସମୟରେ ଭାରତୀୟ ଜନତା ପାର୍ଟିର ସମସ୍ତ ରାଜ୍ୟ ପଦାଧିକାରୀଙ୍କ ସହ ତାଙ୍କର ବୈଠକ ଅଛି। ବିଧାୟକ ପ୍ରାର୍ଥୀ, ବିଧାୟକ, ସାଂସଦ ପ୍ରାର୍ଥୀ, ସାଂସଦ ସମସ୍ତଙ୍କ ସହ ତାଙ୍କ ବୈଠକ ହେବ ଏବଂ ମାନ୍ୟବର ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ତାଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ ଅଛି। ଲାଭାର୍ଥୀ ସମାବେଶରେ ସେ ଯୋଗ ଦେବେ ଏବଂ ଏଭଳି ହିସାବରେ ବ୍ୟାପକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଆୟୋଜନ କରିଛି। 2024ରେ ନିର୍ବାଚନ ଅଛି। 2024ରେ 120 ମିଶନକୁ ସଫଳତା କରିବା ପାଇଁ ତୃଣମୂଳ ସ୍ତରରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସଜାଗ ଏବଂ ସଶକ୍ତ କରିବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରଖାଯାଇଛି। ଲୋକେ, ଓଡ଼ିଶାର ଲୋକେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିକଳ୍ପ ହିସାବରେ ତ ଭାରତୀୟ ଜନତା ପାର୍ଟିକୁ ଲୋକେ ବାଛି ସାରିଲେଣି। ଗତଥର ଆମେ ବିରୋଧୀ ଦଳର ଭୂମିକା ନିଭାଉଥିଲୁ ଏବଂ ଏଥର ଆମର ଆଶା, ଭରସା, ବିଶ୍ୱାସ ଅଛି ଜନମତ ବ୍ୟାପକ ମାତ୍ରାରେ ଏ ସରକାରର ବିରୁଦ୍ଧରେ ଯାଉଛି। ଲମ୍ବା ସମୟ ଧରିକି ଶାସନ କରିଥିବା କାରଣରୁ ଏ ସରକାର ବିରୁଦ୍ଧରେ ଓଡ଼ିଶାର ଲୋକଙ୍କ ଆକ୍ରୋଶ ଅଛି, ଅସନ୍ତୋଷ ଅଛି ଏବଂ ସେ ଅସନ୍ତୋଷ, ଆକ୍ରୋଶ ଜନମତ ଆଧାରରେ ଭାରତୀୟ ଜନତା ପାର୍ଟି କିଭଳି ଭୋଟ୍ ରୂପାନ୍ତରିତ କରିବ, 2024ରେ ଭାରତୀୟ ଜନତା ପାର୍ଟିର କିଭଳି ଓଡ଼ିଶାରେ ସରକାର ପ୍ରତିଷ୍ଠା ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ବ୍ୟାପକ କାର୍ଯ୍ୟକ୍ରମ, ଜେପି ନଡ୍ଡାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ସେଥିପାଇଁ ଉଦ୍ଦିଷ୍ଟ। ଏବେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ଭୟଭୀତ ହୋଇଯାଇଛି ଏବଂ ହଠାତ୍ ତାଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ନଥିଲା। ତାଙ୍କୁ ଲାଗିଲା ଯେ ଜେପି ନଡ୍ଡାଙ୍କର ଯେଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ଏମାନେ ଆରମ୍ଭ କରିଛନ୍ତି ଭାରତୀୟ ଜନତା ପାର୍ଟି, ତାକୁ ବ୍ରେକ୍ ଦେବାକୁ ପଡ଼ିବ, ନହେଲେ ଜନମତ ଆଉ ଟିକେ ପ୍ରଭାବିତ ହେବ, ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ସମର୍ଥନରେ ମେସେଜ୍ ଯିବ। ସେଇଥିପାଇଁ ତରବରିଆ ଭାବେ ଆମେ ତ ବହୁତ ଆଗରୁ ପରମିଶନ ନେଇସାରିଥିଲୁ, ଯେହେତୁ ସେମାନେ ସରକାରରେ ଅଛନ୍ତି ହଠାତ୍ ସେମାନେ କାଉଣ୍ଟର କରିବା ଉଦ୍ଦେଶ୍ୟରେ, ଜନମତକୁ ବିଭ୍ରାନ୍ତ କରିବା ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ସବୁ ସମୟରେ ଫାଉଲ୍ ଗେମ୍ ହିଁ ଖେଳେ। ପୁଣି ଥରେ ଗୋଟେ ଫାଉଲ୍ ଗେମ୍ ଏମାନେ ଆରମ୍ଭ କରିଛନ୍ତି। ଠିକ୍ ସେହିଦିନ ହିଁ ଆମର ଯେଉଁ ଦିନ କାର୍ଯ୍ୟକ୍ରମ ଅଛି, ଯେଉଁଟା ମାସେ ପୂର୍ବରୁ ଘୋଷଣା ହୋଇଥିଲା, ହଠାତ୍ ଦୁଇ ଦିନ ଭିତରେ ଏମାନେ ଘୋଷଣା କରିକିରି ତାକୁ କାଉଣ୍ଟର କରିବା ପାଇଁ, ଜନମତକୁ ବିଭ୍ରାନ୍ତ କରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି। କିନ୍ତୁ କୌଣସି ହିସାବରେ ଜନମତ ଆଉ ବିଭ୍ରାନ୍ତ ହେବ ନାହିଁ। ଜନମତ ବିଜୁ ଜନତା ଦଳର ସରକାରର ବିରୁଦ୍ଧରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଯେଭଳି ଭାବରେ ସଂଗଠନକୁ ଆରମ୍ଭ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି, ଜେପି ନଡ୍ଡାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ 2024ରେ ଭାରତୀୟ ଜନତା ପାର୍ଟିକୁ 120 ମିଶନକୁ ସଫଳ କରାଇବାରେ ଏ କାର୍ଯ୍ୟକ୍ରମ ଗୋଟେ ମୁଖ୍ୟ ଭୂମିକା ନେବ।